ଦେଶବ୍ୟାପୀ ଗଣପ୍ରତିବାଦକୁ ସଫଳ କରିବା ପାଇଁ ମାନବ ଅଧିକାର ସୁରକ୍ଷା ମଞ୍ଚର ଆହ୍ୱାନ। କୃଷକ ଆନ୍ଦୋଳନ ପ୍ରତି କେନ୍ଦ୍ର ସରକାରଙ୍କ ବିଶ୍ୱାସଘାତକତା ବିରୋଧରେ ଜାନୁଆରୀ 26 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ଗଣପ୍ରତିବାଦକୁ ସଫଳ କରିବା ଆହ୍ୱାନରେ ଗତକାଲି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର କମାପଲି ଛକଠାରେ ମଞ୍ଚ ଆବାହକ ଆଇନଜୀବୀ ଅପନୀ ଗୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରଥମାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ କୃଷକଙ୍କର ନାର୍ଯ୍ୟ ଦାବିଗୁଡ଼ିକୁ ସମାଧାନ ଦାବି ନେଇ ଗତ 2021 ମସିହା ନଭେମ୍ବର 21 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାକୁ ଗ୍ରହଣ କରି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ସଚିବ ଗତ 2021 ମସିହା ଡିସେମ୍ବର 9 ତାରିଖରେ ସମ୍ପୃକ୍ତ କିଷାନ ମୋର୍ଚ୍ଚାକୁ ଲେଖିଥିବା ପତ୍ରରେ ଚାଷୀଙ୍କ ବିଭିନ୍ନ ପ୍ରସଙ୍ଗରେ ମୋର୍ଚ୍ଚାକୁ ଆଶ୍ୱାସନା ଦେବା ସହ ଏହି ଐତିହାସିକ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବାକୁ ନିବେଦନ କରିଥିଲେ। ଏହି ଚିଠିକୁ ଭିତ୍ତି କରି ମୋର୍ଚ୍ଚା ଗତ 2021 ଡିସେମ୍ବର 11 ତାରିଖରେ ଦିଲ୍ଲୀର ସମସ୍ତ ସୀମାରୁ ଆନ୍ଦୋଳନ ପ୍ରତ୍ୟାହାର କରିଥିଲା। ପ୍ରତ୍ୟାହାର ହେବାର 1 ବର୍ଷରୁ ଉର୍ଦ୍ଧ ସମୟ ବିତିଯାଇଥିଲେ ସୁଦ୍ଧା କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଏହି ଚାଷୀ ଆନ୍ଦୋଳନକୁ ପୁନଃ ଆରମ୍ଭ କରିବାକୁ ଆସନ୍ତା 26 ତାରିଖରେ ପ୍ରତିବାଦ ଆନ୍ଦୋଳନ ଦେଶବ୍ୟାପୀ ସଂଗଠିତ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ଦେଶବ୍ୟାପୀ ଗଣପ୍ରତିବାଦକୁ ସଫଳ କରିବା ଆହ୍ୱାନରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଗତକାଲି ଏହି ପ୍ରଥମାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ସମାଜସେବୀ ସୁରେନ୍ଦ୍ରନାଥ ପଣ୍ଡା, ହେତୁବାଦୀ ନେତା କିଶୋର ମିଶ୍ର, ଯୁବନେତା ମନୋଜ ତରାଇ, ମାଗୁଣୀ ନାହକ, ଗଗନ ପ୍ରଧାନ, ଶ୍ରୀନିବାସ ରାଓ, ବିଧା ନାୟକ, ଅକ୍ଷୟ କୁମାର ସାହୁ, କବିର ସେଠୀ, ବିକେ ବେହେରା, ବିନୋଦ ସାବତ, ଦିନେଶ ରାଜ, ଦିବାକର ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ।